ବିଜେପି ପକ୍ଷରୁ ବାରଘଣ୍ଟିଆ ବନ୍ଦ ଡାକରାରେ ହଇରାଣ ହେଲେ ଜନସାଧାରଣ। ମେଡିକାଲ ଯିବା ପାଇଁ ଛାଡିଲେ ନାହିଁ ଗାଡି। ଗୋଟେ ଛୋଟ ଛୁଆ ଦେହ ଖରାପ ଛାଡୁନାହାନ୍ତି ଗାଡିକୁ। ଆମେ ମେଡିକାଲ କେସ୍ ଆପଣଙ୍କୁ ରିପୋର୍ଟ ଦେଉଛୁ। ଆରେ ଭାଇ ଏଠି ହେଲାନି, ପରଦିନ ନେଇକି ଯାଇଥିଲେ ହଉନି ଭଲ। ଆରେ ମୁଁ ଆମେ ଶିଶୁ ଭବନ ନେଇକି ଯାଉଛୁ ଡକ୍ଟର ସହିତ କଥା ହେଇକି। ଆମ୍ବୁଲାନ୍ସ ଅଛି, ଆପଣ ମିଛ କହୁଛୁ। ଆପଣଙ୍କୁ ଆପଣ ଛୁଆଟା ଦେହ ଖରାପ ଛାଡୁନାହାନ୍ତି ଜାଣିଛନ୍ତି, ଛାଡୁନାହାନ୍ତି ଆଉ ପିଲା ଦେହ ଭଲ ନାହିଁ ବସିରେ ଶୋଇଛନ୍ତି। ଲାଗୁଛି ଯେଉଁ ଆପଣ ଯାଉଛନ୍ତି ମେଡିକାଲ ଯାଉଛନ୍ତି, ମେଡିକାଲ ମଧ୍ୟ ଏଠୁ ଅବହେଳା କରୁଛନ୍ତି, ଛାଡୁନାହାନ୍ତି ଯେଉଁ ବନ୍ଦ କରୁଛନ୍ତି, ବନ୍ଦଟା କ'ଣ ଆପଣଙ୍କର ପ୍ରଭାବ ହେଉଛନ୍ତି? ପ୍ରଭାବ ହେଉନି, ଆମ ଶିଶୁ ପିଲା ଛୋଟ ପିଲାଟା ତା ଦେହ ଭଲ ନାହିଁ। କେଉଁଠି ଯାଉଛନ୍ତି ଶିଶୁ ଭବନ? କେଉଁଠି ଯାଉଛନ୍ତି? କଟକ ଶିଶୁ ଭବନ। ବିଜେପି ସଭାପତିଙ୍କ ମାଲିକାନାରେ ଥିବା ସୋମନାଥ ହାଟ ଖୋଲା, କାମ କଲା ନାହିଁ ବନ୍ଦର ଡାକରା। ବହୁଚର୍ଚ୍ଚିତ ମହାଲିଙ୍ଗ ସନ୍ସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ବିଜେଡି ଦଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ଓ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ବାରଘଣ୍ଟିଆ ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜଗତସିଂହପୁର ବନ୍ଦ ହୋଇଥିଲା। ଜଗତସିଂହପୁରରୁ କଟକ ଶିଶୁ ଭବନକୁ ଶିଶୁକୁ ନେଇ ଯାଉଥିବା ବେଳେ ଗାଡ଼ିକୁ କିଛି ବିଜେପି କର୍ମୀ ଛାଡ଼ି ନଥିବା ବେଳେ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବତନ ଜିଲ୍ଲା ବିଜେପି ସଭାପତି ଉପେନ୍ଦ୍ର ବିଶ୍ୱାଳ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ରାଜନାରାୟଣ ସାହୁ, ଗଣେଶ ପ୍ରସାଦ ମହାନ୍ତି, ଜଗନ୍ନାଥ ଦାସ, ତୁଷାର ରଥ, ସୌଭାଗ୍ୟ ମହାପାତ୍ରଙ୍କ ସହିତ ବିଜେପି କର୍ମୀମାନେ ଜିଲ୍ଲାର ମୁଖ୍ୟ ରାସ୍ତା ଅବରୋଧ କରିବା ସହିତ ବିଭିନ୍ନ ସ୍ଥାନରେ ରାସ୍ତାରେ ଟାୟାର ଜାଳି ପିକେଟିଂ କରିଥିଲେ। ରାଜ୍ୟର ବିଜେଡି ସରକାର ବିରୁଦ୍ଧରେ ଗର୍ଜନ କରିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି ସହ ଗୃହମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ଏକ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଅଞ୍ଚଳରେ ବନ୍ଦକୁ ସମର୍ଥନ ଜଣାଇ ବ୍ୟବସାୟ ପ୍ରତିଷ୍ଠାନ, ଗାଡ଼ି ମଟର ଚଳାଚଳ ବନ୍ଦ ଥିବା ଦେଖିବାକୁ ମିଳିଥିବା ବେଳେ ଜିଲ୍ଲା ବିଜେପି ସଭାପତିଙ୍କ ମାଲିକାନାରେ ଥିବା ସୋମନାଥ ହାଟ ମଧ୍ୟ ଖୋଲିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ବିଜେପି କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଅଛି। ପୁରା ପାରାଦ୍ୱୀପ ଠାରୁ ରଘୁନାଥପୁର ଦେଇ ତିର୍ତ୍ତୋଲ ରାମା ମଣିଜଙ୍ଗା ଦେଇ କହିଜଙ୍ଗା ପର୍ଯ୍ୟନ୍ତ, ଜଗତସିଂହପୁର ଏପଟେ ନରଣା ମାଛଗାଁ ଦେଇକିରି ବିରୁଡ଼ି ପର୍ଯ୍ୟନ୍ତ ସବୁ ଆଜି ବନ୍ଦ କରାଯାଇଛି। ଜଗତସିଂହରେ ସବୁ ଲୋକଙ୍କ ସମର୍ଥନ ଅଛି, ବଜାରଘାଟ ଶୂନଶାନ ଅଛି, ଦୋକାନ ବଜାର ପ୍ରାୟ ସବୁ ଦୋକାନ ପ୍ରାୟ ବନ୍ଦ ଅଛି, କୌଣସି ଜାଗାରେ ଶୃଙ୍ଖଳା ଚାଲିଛି। ମୁଁ ବିକାଶ ସିଂ, ପୂର୍ବତନ ନଗର ସଭାପତି, ଏବେ ଜିଲ୍ଲା କାର୍ଯ୍ୟକାରିଣୀ। ମାନେ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶା ବନ୍ଦ ମଧ୍ୟ ଯେଉଁ ଡାକରା ଦେଇଛି, ମଧ୍ୟ ଜଗତସିଂହପୁର ମଧ୍ୟ ଯେଉଁ ବନ୍ଦ ହେଉଛି, ଜଗତସିଂହପୁର ଯେଉଁ କେତେ ପ୍ରଭାବ ପଡ଼ୁଛି, ଲୋକ ଜନସାଧାରଣ କେତେ ଆପଣ ସହଯୋଗ କରୁଛନ୍ତି? ଜନସମତେ ସହଯୋଗ ସମ୍ପୂର୍ଣ୍ଣ ଅଛି, ଆଉ ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ବି ଖାଲି, ମେଡିକାଲ ଯେଉଁମାନେ ଜରୁରୀ ସେମାନେ ଆସୁଛନ୍ତି, ନହେଲେ ଅନ୍ୟମାନେ ଆଉ କେହି ରାସ୍ତାକୁ ଆଜି ବହୁତ ସମର୍ଥନ ଅଛି, ତେଣୁ ବନ୍ଦ କରିକି ସମସ୍ତେ ଅଛନ୍ତି ଆଉ। କିନ୍ତୁ ଆପଣଙ୍କ ଦାବି ରହୁଛି ମମତା ମେହେରକୁ ନ୍ୟାୟ ମିଳୁ, ଆମର ଦାବି ନ ମିଳିଲା, ଆପଣ ଯେଉଁ ଦାବି ରଖୁ ଦିବ୍ୟଶଙ୍କର ଯିଏ ଅଛନ୍ତି ମନ୍ତ୍ରୀ, ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ତାଙ୍କ ଇସ୍ତଫା ଦାବି ଚାହୁଁଛନ୍ତି, କିନ୍ତୁ ସେଟା ଯଦି ନ ଚାହିଁଲେ ତା କିଭଳି ଭାବେ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର? ଫିର୍ ରାଜରାସ୍ତାକୁ ଓହ୍ଲେଇବ ପାର୍ଟି ଆଉ, ଯଦି ଏମାନେ ନ ଇଏ କଲେ ମନ୍ତ୍ରୀଙ୍କ ଇସ୍ତଫା, ତାଙ୍କୁ ସବୁ ଜାଗାରେ ବିରୋଧ କରାଯିବ ଆଉ। କିନ୍ତୁ ବାର ବାର ମଧ୍ୟ ଯେଉଁ ବିଜେପି ମଧ୍ୟ ବାର ଯେଉଁ ରାଜରାସ୍ତାକୁ ଓହ୍ଲେଇ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଇସ୍ତଫା ଦିଆଯାଇନି କି ତାଙ୍କର ଦାବି ଆପଣଙ୍କ? ସେମାନେ ଶୋଇପଡ଼ିଛନ୍ତି, ଶୁଣୁନାହାନ୍ତି କିଛି, ଇଏ ମୁଖ୍ୟମନ୍ତ୍ରୀ ଆମର ଶୋଇଛନ୍ତି, କିଛି ବୁଝୁନାହାନ୍ତି, ଜାଣୁନାହାନ୍ତି। ଆଜି ବିଜେପି ଯେଉଁ ବନ୍ଦ କରିଛି ଛଅ ଘଣ୍ଟିଆ ଯେଉଁ ବାର ଘଣ୍ଟିଆ ଇଏ ବନ୍ଦ କରିବା ପ୍ରଭାବ ରହିଛି, ସେ ପ୍ରଭାବ ଯଦି ଶୂନ୍ୟ ହୁଏ ତ ଆଗକୁ ପୁଣି କ'ଣ ରହିବ ନେକ୍ସଟ ଷ୍ଟେପ୍ ଆପଣ କ'ଣ ରହିବ? ଫେର ସବୁ ବନ୍ଦ କରାଯିବ, ରାଜରାସ୍ତା ଅଚଳ କରାହେବ, ତା ପାଇଁ ବିଜେପି ଇଏ କରୁଛି ଆଉ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।